বাত্যা রূপনেলা অবপাত বাংলাদেশ মুসিত্রাং তবে কণ রয়েছে এনে আজের পা সূচনাটি চালানু দেখা এমিটি ভিডিওর অপডেট পাই সবসক্রাইব করত ও জি ুজ চ্যানেল এবং বেলবটন দবাই নোটিফিকেসন অল্রে সেট করতু দেশ বিদায় নেছি দক্ষিণ পশ্চিম মৌসুমী বায়ু এথ গতকাল বঙ্গোপসাগরের সৃষ্টি হয়ে অবপাত রবিবার দিন অধিক ঘনীভূত হয়ে সকাল গভীর অববাতরে পরিণত হয়েছিল পরবর্তী সময় তাহা বাত্যা সীত্রাঙ্গে পরিণত হয়েছে ରିପୋର୍ଟ ଲେଖାଯିବା ବେଳକୁ ବାତ୍ୟା ଘଣ୍ଟା ପ୍ରତି ଏଗାର କିମି ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବସ୍ଥାନ କରିଛି ପରେ ଏହା ମୂଡ଼ ବଦଳାଇ ଉତ୍ତର ପୂର୍ବ ଦିଗରେ ଗତି କରି ଆସନ୍ତା ପଚିଶ ତାରିଖରେ ବାଂଲାଦେଶର ତିନ୍କୁନା ଓ ସାନ୍ଦୀପ ଅଞ୍ଚଳରେ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି ଏହାର ପ୍ରଭାବରେ ରାତିରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ପୁରୀ ଜଗତସିଂହପୁର କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି ଏଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସେହିପରି ଚବିଶରୁ ପଚିଶ ତାରିଖରେ ଓଡ଼ିଶା ଉପକୂଳ ଦେଇ ବାତ୍ୟା ଅତିକ୍ରମ କରିବା ସମୟରେ ବର୍ଷାର ପରିମାଣ ବଢ଼ିବା ସହ ପବନ ବି ବଢ଼ିବ ତେଣୁ ଚବିଶ ତାରିଖରେ ପାଞ୍ଚ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଏଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ସେହି ଜିଲ୍ଲାଗୁଡ଼ିକ ହେଲା ଜଗତସିଂହପୁର କଟକ କେନ୍ଦ୍ରାପଡ଼ା ଭଦ୍ରକ ଓ ବାଲେଶ୍ୱର ଏହା ସହ ପଚିଶ ତାରିଖରେ ଉତ୍ତର ଉପକୂଳର ଭଦ୍ରକ ବାଲେଶ୍ୱର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସହ ତଟବର୍ତ୍ତୀ ଅଞ୍ଚଳରେ ଘଣ୍ଟା ପ୍ରତି ସତର କିଲୋମିଟର ବେଗରେ ପବନ ବହିବାର ଆକଳନ କରିଛି ପାଣିପାଗ ବିଭାଗ ଗୋପାଳପୁର ପାରାଦ୍ୱୀପ ପୁରୀ ଓ ଧାମ୍ରା ବନ୍ଦର ପାଇଁ ବିପଦ ସଙ୍କେତ ଜାରି କରାଯାଇଛି তে পাণিপাগ বিশেষজ্ঞ সুৰেন্দ্ৰনাথ পশুপালক কৈছিল গত তিনিদিন হ'লে ৰাজ্যৰে ৰাতি তাপমাত্ৰা কিছু কমিছে আচন্ত উপকূলৰে আংশিক মেঘু পাগ ৰহিব আভ্যন্তৰীয়ে পাগ খৰাটি ৰবিছ তাৰিখে উপকূলৰ কেতিয়ক স্থানে সামান্য বৰ্ষা হৈ পাৰে বা যোগ উপকূল সমেত সাৰা ৰাজ্যৰে বৰ্ষা হোৱাৰেত মিল ଆଭ୍ୟନ୍ତରୀଣ ଉତ୍ତରରେ ଚବିଶ ତାରିଖ ସୋମବାରରେ ଉଭୟ ସର୍ବାଧିକ ଓ ସର୍ବନିମ୍ନ ତାପମାତ୍ରା ଦୁଇରୁ ତିନି ଡିଗ୍ରୀ କମିବ ଅଣତିରିଶ ତାରିଖରେ ପୁଣି ଏକ ଡିଗ୍ରୀ କମି ତା'ପରେ ଦୁଇ ଦିନ ବା ଅପରିବର୍ତ୍ତିତ ରହିବ ଆଭ୍ୟନ୍ତରୀଣ ଦକ୍ଷିଣରେ ପଚିଶ ତାରିଖ ସୁଦ୍ଧା ସର୍ବନିମ୍ନ ତାପମାତ୍ରା ଏକ ଡିଗ୍ରୀ କମି ସତେଇଶ ତାରିଖ ପର୍ଯ୍ୟନ୍ତ ଅପରିବର୍ତ୍ତିତ ରହିବ

ସାଧାରଣତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଉତ୍ତର ପଶ୍ଚିମ ଉତ୍ତର ଓ ଇଣ୍ଡୋ ଗ୍ୟାଙ୍ଗଟିକ୍ ସମତଳର ଅନେକ ଅଂଶରୁ ଦୂରେଇ ଯାଇଛି ଓଡ଼ିଶାରୁ ମଧ୍ୟ ଅକ୍ଟୋବର ଏକୋଇଶରେ ସମ୍ପୂର୍ଣ୍ଣ ଭାବେ ବିଦାୟ ନେଇଥିଲା ମୌସୁମୀ এবে সারা দেশুর দক্ষিণ পশ্চিম মৌসুমি বিদায় নিতে বেড়ে চলিত বর্ষর মৌসুমি ঋতু শেষ হয়েছে অন্যপটে আস্তকালি রাজ্যের উভয় দিন ও রাত্রি তাপমাত্রা হ্রাস ঘটবে ও থা পড়া আরম্ভ হয়ে যাবে পূর্বানুমান করাছি তো ফ্রেডস সি হা আপনার কিছু অপডেট যদি আপনার অপডেটটি ভাল লাগছে তাহলে ভিডিওকে লাইক করে দি আপনার সাংবাদ ভিতরে সেয়ার করে জুঁ আউ যদি আপনার ম্যানেলে নয় চ্যানেল সবসক্রাইব করে আইকন দেবাই অল নোটিফিকেশন নোটিফিক দিব তাকে যেত ভিডিও অপলোড করি আপনার দেখিপারে থ্যাংক ইউ ফর ওয়াচিং